ଦର୍ଶକ ବନ୍ଧୁ, ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ପହଲଗାମ ଉତ୍ତେଜନା ପରେ ବିବାଦ ଭିତରେ ପୂର୍ବରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 14 ତାରିଖରେ ଦୁବାଇ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଗ୍ରୁପ୍ ଏରେ ସେମାନଙ୍କର ସ୍ଥାନ ହେତୁ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ଭାରତ ଦୁବାଇରେ ସେହି ମ୍ୟାଚ୍କୁ ସହଜରେ 7 ୱିକେଟରେ ଜିତିଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ମାତ୍ର 127 ରନ୍ କରିଥିଲା। ଭାରତର ସ୍ପିନ୍ ବୋଲିଂ ଜବାବ ସେମାନଙ୍କ ବ୍ୟାଟ୍ସମ୍ୟାନଙ୍କ ପାଖରେ ନଥିଲା। ଭାରତୀୟ ଦଳ 16ତମ ଓଭରରେ ଲକ୍ଷ୍ୟ ହାସଲ କରିଥିଲା, ଯାହାକୁ ଭାରତୀୟ ବଏକଟ୍ କରିଥିବା ବେଳେ ମ୍ୟାଚ୍କୁ ନେଇ ଅନେକ ଅସନ୍ତୋଷ ଦେଖାଇଥିଲା। ପରେ ଖେଳ ଶେଷରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ସହ ହାତ ମିଳାଇନଥିଲା, ଯାହାକୁ ନେଇ ପାକିସ୍ତାନ ମଧ୍ୟ ଅନେକ ନାଟ୍ୟ ରଚନା କରିଥିଲା। ଯାହାପରେ ପୁଣି ଦୁଇ ପାରମ୍ପରିକ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆସନ୍ତାକାଲି ଖେଳାଯାଇଥିବା ୟୁଏଇ ଏବଂ ପାକିସ୍ତାନ ମଧ୍ୟରେ ଏକ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଥିଲା। ୟୁଏଇକୁ 42 ରନରେ ହରାଇ ପାକିସ୍ତାନ ଏବେ ସୁପର ଫୋରରେ ପହଞ୍ଚି ସାରିଛି। ଏହାର ଶେଷ ଗ୍ରୁପ୍ ମ୍ୟାଚ୍ ପାକିସ୍ତାନ ୟୁଏଇ ସହିତ ମୁହାଁମୁହିଁ ହୋଇଥିଲା। 41 ରନର ବିଜୟରେ ପାକିସ୍ତାନକୁ ସୁପର ଫୋର ପାଇଁ ଟିକେଟ୍ ସୁନିଶ୍ଚିତ କରିଛି।